ଜାନୁଆରୀ 5 ମୋରି ରୁମ୍ ଭିତରେ ମୁଁ ଅଲଗା ପୁରୁଷ ସାଙ୍ଗରେ ତାକୁ ଦେଖିଲି। ସେଠୁ ଘରୁ ପଳେଇଲା ସେଇ ଟୋକା ସାଙ୍ଗରେ, ଯେଉଁ ଟୋକା ସାଙ୍ଗରେ ତାକୁ ଧରିଥିଲି। ପଳେଇଲା, ମୁଁ ରାତିରେ ଗଲି, ସେ ଟୋକାକୁ ସେଠି ବାଡ଼େଇଲି। ହଁ ଆଜ୍ଞା, ନିଜ ସ୍ତ୍ରୀକୁ ପରପୁରୁଷ ସହ ଦେଖି ଭାଙ୍ଗି ପଡ଼ିଲେ ସ୍ୱାମୀ। ତଥାପି ଦୁଇଟି ଝିଅ ପାଇଁ ସ୍ତ୍ରୀକୁ ଆପଣେଇବାକୁ ଚେଷ୍ଟା କରୁଥିବା ବେଳେ ସ୍ତ୍ରୀ କିନ୍ତୁ ସ୍ୱାମୀଙ୍କ ପାଖରେ ରହିବା ପାଇଁ ନାରାଜ। କେବଳ ସେତିକି ନୁହେଁ, ଓଲଟି ଥାନାରେ ଅଭିଯୋଗ ହୋଇଛି ଯେ ତାଙ୍କ ସ୍ୱାମୀ ବିନା ତଲାଖରେ ଦ୍ୱିତୀୟ ବିବାହ କରୁଛନ୍ତି। ହଁ ଆଜ୍ଞା, ଭୁବନେଶ୍ୱରର ଯଦୁପୁର ଅଞ୍ଚଳର ଏହି ବ୍ୟକ୍ତିଙ୍କୁ ରେଶ୍ମା ନାମକ ମହିଳା 10 ବର୍ଷ ତଳେ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ହେଲେ ଦେଢ଼ ବର୍ଷ ହେବ ସ୍ତ୍ରୀ ପରପୁରୁଷଙ୍କ ସହ ସମ୍ପର୍କ ରଖୁଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଆଉ କହିଛନ୍ତି, ମୁଁ ମୋ ରୁମ୍ରେ ପରପୁରୁଷ ସହ ମୋ ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଦେଖିଲି। ପଚାରିବାରୁ ସ୍ତ୍ରୀ କହୁଛି, ମୋର ସେ ଧରମ ଭାଇ, ସେଥିପାଇଁ ମୁଁ ତାଙ୍କ ସହ ଆଉ ରହିବାକୁ ଚାହୁଁନି। ଆଉ ସ୍ୱାମୀ କହିଲେ, କହିଲେ ଡାଉଟ୍ କରିକି କହିଲେ ଆଉ କାହା ପୁଅ ସହିତ ପଳେଇ ଯାଇଛି। ହେଲେ ସେମିତି କିଛି ନାହିଁ ବିଲକୁଲ ବି। ମୁଁ ମୋ ଘରେ ଆସିକୁ ଦେଢ଼ ବର୍ଷ ହେଇଗଲା। ଏନେଇ ସ୍ତ୍ରୀ ରେଶ୍ମା କହିଛନ୍ତି, ବିନା ଛାଡ଼ପତ୍ରରେ ସେ ଆଉ ଜଣେ ଝିଅକୁ ବିବାହ କରୁଛନ୍ତି, ଯାହାକୁ ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରେଶ୍ମା।